ବିଜେଡିକୁ ଘାରିଲାଣି ହାରିବା ଭୟ। ସେମାନେ ବିଭିନ୍ନ ସ୍ଥାନରେ ଟଙ୍କା ବାଣ୍ଟୁଥିବା ଭିଡ଼ିଓ ଭାଇରାଲ ହେଉଛି। ଏଥିପାଇଁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ପ୍ରଭାବିତ କରିବା ପାଇଁ ଟଙ୍କା ବାଣ୍ଟୁଛନ୍ତି। ଦେଖନ୍ତୁ ଏ ଭିଡ଼ିଓ କିଭଳି ଭାବରେ ମହିଳାମାନଙ୍କୁ ଭୋଟ ପାଇଁ ଟଙ୍କା ବଣ୍ଟା ଯାଉଛି। ଭାଇରାଲ ହେଉଥିବା ଏହି ଭିଡ଼ିଓଟି କୋରେଇ ନିର୍ବାଚନ ମଣ୍ଡଳୀ ରସୁଲପୁର ବ୍ଲକ ଗନ୍ଧଣ ପଞ୍ଚାୟତର ବୋଲି ଜଣାପଡ଼ିଛି। ଏଠାରେ ବିଜେଡ଼ିରୁ ନିର୍ବାଚନ ଲଢ଼ୁଛନ୍ତି ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କ ମା ସନ୍ଧ୍ୟାରାଣୀ ଦାସ। ମୋ କୋରେଇ ପ୍ରତିନିଧି ସନ୍ତୋଷ ସାହୁ ଫୋନ୍ଲାଇନ୍ରେ ଯୋଡ଼ିଛନ୍ତି। ସନ୍ତୋଷ, ଆମେ ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ଚିତ୍ର ବାରମ୍ବାର ଦେଖୁଛେ ଏବଂ ବର୍ତ୍ତମାନ ଏ ଭିଡ଼ିଓଟି କୋରେଇର ବୋଲି ଜଣାପଡ଼ୁଛି। ହଁ, ନିଶ୍ଚିତ ଭାବରେ ଦେଖନ୍ତୁ କମଳାକାନ୍ତ, ଯୋଉ ବର୍ତ୍ତମାନ ଯିଏ ରହିଛନ୍ତି ପ୍ରଣବ ପ୍ରକାଶ ଦାସ, ତାଙ୍କ ମା ପ୍ରାର୍ଥୀ ହେଇଛନ୍ତି, ତେବେ ସିଏ ଜାଣିସାରିଲେଣି ଯେ କୋରେଇରେ ମଧ୍ୟ ସେ ହାରିବେ। ତ ସେଥିପାଇଁ ସେ ପ୍ରଶାସନିକ ଯୋଉ କଳ ଖଟେଇକି ବିଭିନ୍ନ ମାଧ୍ୟମରେ ଲୋକମାନଙ୍କୁ, ସାଧାରଣ ଲୋକ ହୁଅନ୍ତୁ ବା SHG ମହିଳା ହୁଅନ୍ତୁ, ଏମାନଙ୍କୁ ଯୋଉ ଟଙ୍କା ଗୋଟେ ପ୍ରକାର ବାଣ୍ଟିଲେଣି। ମାନେ ତା ଭିଡ଼ିଓ ବର୍ତ୍ତମାନ ଦେଖୁଥିବେ, ସେଭଳି ଗୋଟେ ନୁହେଁ, ପୂର୍ବରୁ ମଧ୍ୟ ମକୁନପୁର ପଞ୍ଚାୟତରେ ସେମିତି ଦେଖାଯାଇଥିଲା ଯେ SHG ର ମହିଳାମାନଙ୍କୁ ଡାକି ସେଠି ଭୋଟ ଦେବା ପାଇଁ ଲୋକମାନଙ୍କୁ କୁହାଯାଉଥିଲା। ତେବେ ଆହୁରି ମଧ୍ୟ ଭିଡ଼ିଓ ବହୁତ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଯେ ଏମାନେ ଟଙ୍କା ବାଣ୍ଟୁଛନ୍ତି। ତେବେ ଏଠି ନିଶ୍ଚିତ ସେମାନେ ଜାଣିସାରିଲେଣି ଯେ ଏଠି ହାରିବେ, ଆଉ ତାଙ୍କର ଶେଷ ଯୋଉଭଳିଆ ବର୍ତ୍ତମାନ ଯୋଉଭଳି ଭାବରେ ସେ ଟଙ୍କା ବାଣ୍ଟୁଛନ୍ତି, ତ ଏଥିରୁ ଜଣାପଡୁଛି ଯେ ତାଙ୍କର ହାରିବା ଏକ ପ୍ରକାର ନିଶ୍ଚିତ। ସେଥିପାଇଁ ଭୟରେ ଏ ଯୋଉ ଟଙ୍କା ବାଣ୍ଟିବା କାର୍ଯ୍ୟ ସେ କରୁଛନ୍ତି। ବିଭିନ୍ନ SHG ମହିଳା କୁହନ୍ତୁ ମିଶନ ଶକ୍ତିର ଯୋଉ ଲିଡର ମାନେ ଅଛନ୍ତି ବା CRP ଅଛନ୍ତି, MB ତ ଅଛନ୍ତି, ସେମାନେ ଯୋଉମାନେ ଅଛନ୍ତି ସେମାନଙ୍କ ମାଧ୍ୟମରେ ମଧ୍ୟ ଇଏ ବିଭିନ୍ନ ଜାଗାରେ ଟଙ୍କା ବାଣ୍ଟୁଛନ୍ତି। ତା ଛଡ଼ା ଦେଖିବେ ଯଦି ବିଭିନ୍ନ ଜାଗାରେ ଆଶା କର୍ମୀ ମାନଙ୍କୁ ମଧ୍ୟ ସେଇ ଟଙ୍କା ବଣ୍ଟାରେ ସେ ନିୟୋଜିତ କଲେଣି। ତେବେ ଏଠି ସମ୍ପୂର୍ଣ୍ଣ ଭାବରେ ଯୋଉ ଯିଏ ପ୍ରଣବ ପ୍ରକାଶ ଦାସ ଅଛନ୍ତି ରାଜ୍ୟ ସାଂଗଠନିକ ସମ୍ପାଦକ, ସେ ଏକ ପ୍ରକାର ନିଶ୍ଚିତ ହୋଇସାରିଲେଣି ଯେ ଯେହେତୁ କୋରେଇରେ ସେ ହାରୁଛନ୍ତି, ତେଣୁ ବର୍ତ୍ତମାନ ତାଙ୍କର ଶେଷ ଇଏ ଅସ୍ତ୍ର ପ୍ରୟୋଗ କରୁଛନ୍ତି, ଟଙ୍କା ବାଣ୍ଟୁଛନ୍ତି ଯୋଉ ପ୍ରଶାସନକୁ ଲଗେଇକି। ଆଉ ଏଠି ଯେତେବେଳେ ପ୍ରଶାସନ ବାରମ୍ବାର ଆସୁଛି, ସାମ୍ନାକୁ ଆସୁଛି ଭିଡ଼ିଓ ଯେ ପ୍ରଶାସନର ଅଧିକାରୀମାନେ, ମିଶନ ଶକ୍ତିର ଅଧିକାରୀମାନେ ଏଠି ଟଙ୍କା ବାଣ୍ଟୁଛନ୍ତି, ଫୋନ୍ରେ ମଧ୍ୟ ଏକ ପ୍ରକାର ଧମକ ଦେଉଛନ୍ତି SHG ଗ୍ରୁପର ମହିଳାମାନଙ୍କୁ, ସେତେବେଳେ କାହିଁକି ସେମାନଙ୍କ ଉପରେ ସରକାର, ଯୋଉ ପ୍ରଶାସନ, ଜିଲ୍ଲା ପ୍ରଶାସନ ସେମାନଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନି, ସେ ମଧ୍ୟ ଏଠି ସାଧାରଣ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ତେବେ ଆଉ ସବୁଠୁ ବଡ଼ କଥା ହେଉଛି ଯେ ଏଇ ଯୋଉ ଟଙ୍କା ଆସୁଛି କୋଉଠୁ, ଏ ଯୋଉ ଏମାନଙ୍କୁ, ଏଇ ଯୋଉ ଅଧିକାରୀମାନଙ୍କୁ ଟଙ୍କା ବାଣ୍ଟିବା ପାଇଁ ସାହସ ଦେଉଛି କିଏ, ଏମାନେ ଏଇ ଯୋଉ ସବୁ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ କୋରେଇରେ ସାଧାରଣ ଲୋକଙ୍କ ମନରେ ଉଙ୍କି ମାରୁଛି। ନିହାତି, ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସାହୁ, ରହିଥିଲେ ଆମ କୋରେଇ ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।